ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ପ୍ରତିଭା ରାୟଙ୍କ ଗଳ୍ପ ମୋକ୍ଷ। ଗୋଟିଏ ଘରେ ପୁରୁଷଟିଏ ନାରୀଟିଏ ପାଇଁ 40 ବର୍ଷ ଧରି ଦୁଃଖ ଶୋକ ଦୈନ୍ୟର ଭାଗିଦାର ହୋଇ ଚଳିଲେ, ହେଲେ ଚାହା ଚାହିଁ ହୋଇନାହାନ୍ତି, କଥାଭାଷା ହୋଇନାହାନ୍ତି, ଛୁଆଁ ତ ଦୂରର କଥା। ନୁରି ଦାସ ଶୋଷୀର ମୁହଁକୁ ସିଧାସଳଖ ଚାହିଁଲେ। ସେ ନୁରି ଘରକୁ ଆସିବାର 45 ବର୍ଷ ପରେ ଶ୍ମଶାନରେ ଜୁଇ ଉପରେ ନୁରି ଦାସଙ୍କ ଏକମାତ୍ର କୁଳକଳଙ୍କ ପୁଅ ସତ୍ୟା, ଯିଏ ମା ଖିଆ ବୋଲି ଖ୍ୟାତ, ଶୋଷୀର ମଲା ମୁହଁରେ ନିଆଁ ଦେଲାବେଳେ ନୁରି ଦାସଙ୍କୁ ଶୋଷୀର ମୁହଁଟା ଝାପ୍ସା ଦିଶୁଥିଲା, କାରଣ ସେତେବେଳକୁ ତାଙ୍କ ଆଖିରେ ପରଳର ପର୍ଦ୍ଦାଟିଏ ପଡ଼ିସାରିଥିଲା। ବୟସ ହେଲାଣି ଆସି 69, ଶୋଷୀର 58 ବର୍ଷର ମୁହଁର ମଲା ଚମଡ଼ାରେ ସୋରାଏ ଦ୍ୱିପହରର ଖରା ଧଳା ବୌଦ କାଟି ପଡ଼ିଥାଏ। ଯେମିତି ସତ୍ୟା ତା ମୁହଁରେ ନିଆଁ ଦେବା ଆଗରୁ ଆକାଶ ଆଢୁଆଳରୁ ଆଉ ଜଣେ କିଏ ନିଆଁଧାରଟିଏ ବଢ଼େଇ ଦେଉଥିଲା, ତା ସତ୍ତ୍ୱେ ଶୋଷୀର ମୁହଁଟା ପ୍ରକୃତରେ କେମିତି ସେ କଥା ନୁରି ଦାସ ଠଉରି ପାରିଲେ ନାହିଁ। ଜାଲଜାଲୁଆ ମୁହଁର ଛାପଟିଏ, ବାସ୍ ସେତିକିରୁ କ'ଣ ବା ଠଉରେଇବ। 45 ବର୍ଷ ତଳେ ସେ ମୁହଁଟା କେମିତି ଥିବ, ଭଲ ହେଲା ପ୍ରଥା ଅନୁସାରେ ଶୋଷୀର ମଲା ମୁହଁଟାକୁ ମଧ୍ୟ ନୁରି ଦାସ ଦେଖିବା ନିଷେଧ। ଶବଦାହ ସାରି ଘରକୁ ଫେରିବା ପରେ ଘରଟା ନୁରି ଦାସଙ୍କୁ ବଡ଼ ଏକାଟିଆ ଲାଗିଲା। ପୃଥିବୀଟା ଖାଁ ଖାଁ ଖାଇ ଗୋଡ଼ାଇଲା। ସେ ଘର ଅଗଣାକୁ ପଶିପାରିଲେ ନାହିଁ, ଯେଉଁଠି 45 ବର୍ଷ ଧରି ସେ ଶୋଷୀର ପାଦ ଦୁଇଟାକୁ ଚଳପ୍ରଚଳ ହେଉଥିବାର ଦେଖିଥିଲେ, ଯେଉଁଠି ଶୋଷୀର ହାତ ଦୁଇଟା ତାଙ୍କୁ ଦିଓଳି ଭାତ ତିଅଣ ବାଢ଼ି ଦେଉଥିଲା, ସେ ବାରଣ୍ଡାରେ ସେ ବସିପାରିଲେ ନାହିଁ। ସେ ଦାଣ୍ଡପଟ ବଗିଚାର ବୁଢ଼ା କଲମୀ ଆମ୍ବ ଗଛ ମୂଳେ ଯାଇ ଲତ୍ କରି ବସିପଡ଼ିଲେ। ଭାବିଲେ ଶୋଷୀ ସଙ୍ଗେ ତାଙ୍କର କି ସମ୍ପର୍କ ଯେ ସେ ମଲା ବୋଲି ତାଙ୍କୁ ଘରଦ୍ୱାର ଖାଇ ଗୁଡ଼ାଉଛି। ଶୋଷୀର ପାଦ ଦୁଇଟାକୁ ଦେଖିଲେ ନୁରି ଦାସ ଆଡ଼େଇ ହୋଇ ଯାଉଥିଲେ, ଭାତ କଂସା ଧରା ହାତ ଦୁଇଟି ଲମ୍ବି ଆସିଲେ ସେ ସଙ୍କୁଡ଼ି ଯାଉଥିଲେ। ନୁରି ଦାସ କାନ୍ଥକୁ ବାଡ଼କୁ ଦେଖେଇ କଥା କହିଲେ ଶୋଷୀ କାମ କାର୍ଯ୍ୟରେ ଜବାବ ଦେଉଥିଲା। ନୁରି ଦାସଙ୍କର କେତେବେଳେ କେଉଁଟା ଦରକାର ଶୋଷୀ ଜାଣିଥିଲା, ତେଣୁ ଡାକିହାକି କହିବା ବି ଦରକାର ପଡ଼ୁନଥିଲା। ଶୋଷୀ ସବୁ ଜିନିଷ ସମୟ ମୁତାବକ ତାଙ୍କ ପାଖରେ ରଖିଦେଉଥିଲା। ସକାଳ ଖରା ପଡ଼ିଲେ ଗୁଡ଼ ଦିଆ ନାଲି ଚାହା ଚାଉଳ ଭଜା, ତାପରକୁ ପାନ ଚାରିଖଣ୍ଡ। ନୁରି ଦାସ ସେତିକ ସାରି ବଗିଚା ଆଡ଼େ ବାହାରିଲେ ଶୋଷୀ କୋଡ଼ି ଫାଉଡ଼ା ଖଣତି ଗାଣ୍ଡୁଆ ବାଲ୍ଟି ଯାହା ଯେଉଁଦିନ ଦରକାର ଜାଣିଲା ମିତି ବଗିଚାରେ ରଖିଦେଇ ଆସୁଥିଲା। ନୁରି ଦାସ ବଗିଚା କାମ କରୁ କରୁ ଶୋଷୀର ତୁଣ ଛୁଙ୍କ ଚେତେଇ ଦେଉଥିଲା ଯେ ସୂର୍ଯ୍ୟ ମୁଣ୍ଡ ଉପରୁ ଢଳି ପଡ଼ିଲେଣି, ଏଥର ଗାଧୁଆ ବେଳ। ନୁରି ଦାସ ବଗିଚା ଛାଡ଼ି ଘରେ ନ ପଶୁଣୁ ଦାଣ୍ଡ ବାରଣ୍ଡା ଉପରେ ତେଲ ଶିଶି ଥୁଆ ହୋଇଥିବ, ତେଲ ମାଖି ବଗିଚା ଭିତରର ଗାଡ଼ିଆରେ ବୁଡ଼ ପକେଇ ଆସିଲା ବେଳକୁ ପୂଜା ପାଠ ପାଇଁ ଆସନ କୋଥଳୀ ଦୁଆରପଟ ବାରଣ୍ଡାରେ ରଖାଯାଇଥିବ। ନୁରି ଦାସ ପଦ୍ମାସନରେ ବସି ବାହୁରେ ତିଳକ ଗାର କାଟିବେ, କପାଳରୁ ନାକ ଅଗ ପର୍ଯ୍ୟନ୍ତ ଚିତା କାଟିବେ, କପାଳର ଦିଗାର ଲମ୍ବା ଚିତା ଭିତରେ ସୁକି ଆକାରର ତିଳକ ଟୋପା ଦେବେ, ଛାତିରେ କାଟିବେ ତିଳକ ଗାର, ତାପରେ ପୂଜାପାଠ ଜପ ତପ ପ୍ରଣାମ ପ୍ରଣାମ ସାରି ମୁଣ୍ଡ ଉଠାଇଲା ବେଳକୁ ଭାତ ତୁଣ ବଢ଼ା ସରିଥିବ, ଖାଇ ବସିବେ ସୁନା ପୁଅ ପରି, ଲୁଣିଆ ଅଲଣା କିଛି ପାଟି ଫିଟେଇବେନି, ରାଗ ଅରାଗ ବାରିବେନି, ସୁଆଦ ଅସୁଆଦ ବାଛିବେନି, ଶୋଷୀ ବି ପଚାରି ପାରିବନି କେମିତି ହୋଇଛି ଭଲ ନା ମନ୍ଦ। ତେବେ ଶୋଷୀ ସେ କଥା ଜାଣିପାରିବ ନୁରି ଦାସଙ୍କ ପଛରେ ଭାତ ଘିନିବା ଆଉ ନ ଘିନିବାରୁ। ଶୋଷୀ ବଡ଼ ହୁସିଆର ହୋଇ ବଡ଼ ଯତ୍ନରେ ରାନ୍ଧୁଥିଲା ନୁରି ଦାସଙ୍କ ପାଇଁ, ବିଚାରା କିଛି ସିନା କହିପାରୁନାହାନ୍ତି, ଅକଳରେ ପଡ଼ି ନହେଲେ ଭୋକ ଲାଗୁଥିବ, ରାଗ ହେଉଥିବ, ମୁଣ୍ଡକୁ ପିତ ଉଠୁଥିବ ନିଶ୍ଚୟ। ପୁରୁଷ ପୁଅ ହୋଇ କେଡ଼େ ସଂଯତରେ ଚାଲୁଥାନ୍ତି ନୁରି ଦାସ, ସେ କଥା ଶୋଷୀ ଛଡ଼ା ଆଉ କିଏ ଜାଣେ। ନୁରି ଦାସ ସିନା ଶୋଷୀର ଦେହ ମୁହଁକୁ ଚାହିଁପାରନ୍ତି ନାହିଁ, ଶୋଷୀ କିନ୍ତୁ ଓଢ଼ଣା ତଳୁ ତାଙ୍କୁ ଦେଖିଥିବ। ଯୁବାକାଳରୁ ସେ ଯେମିତି ଥିଲେ ସେମିତି ଅଛନ୍ତି, ମୋଟା ହୋଇଯାଇ ନାହାନ୍ତି କି ଝଡ଼ି ଯାଇ ନାହାନ୍ତି, ଖାଲି ଯାହା ଟୋକାରୁ ବୁଢ଼ା ହୋଇଛନ୍ତି, ସିଧାରୁ ବାଙ୍କି ଯାଇଛନ୍ତି ଅଳ୍ପ, ହେଲେ ଅସୁନ୍ଦରରୁ ଅସୁନ୍ଦର ହୋଇନାହାନ୍ତି। ଯୁବା କାଳେ ଯୁବା ପଣିଆରେ, ବୁଢ଼ା କାଳେ ବୁଢ଼ା ପଣିଆରେ ବି ଗୋଟିଏ ସୁନ୍ଦରତା ଥାଏ, ଗୋଟାଏ ପୁରୁଷ ପଣିଆ ଥାଏ, ସେଥିରେ ନୁରି ଦାସଙ୍କର ସୂତାଏ ବି ଉଣା ହୋଇନି। ଆଣ୍ଠୁ ଉପରକୁ ଧୋବ ଫରଫର ଧୋତି, ଘରେ ଥିଲେ ଖାଲି ଦେହ, ହାଟ ବଜାରକୁ ବାହାରିଲେ ଧଳା କନାର ଫତେଇ, ବାସ୍ ଏତିକି ତାଙ୍କର ପୋଷାକ। ନାଲି ଗାମୁଛା ଖଣ୍ଡେ କାନ୍ଧରେ ପଡ଼ିଥାଏ ଘରେ ବାହାରେ, ତଣ୍ଟି ବନ୍ଧା ଦିଶରି ତୁଳସୀ ମାଳି, ସର୍ବଦା କପାଳ ନାକ ଓ ବାହୁରେ ଚିତା ଚୈତନ,
ଏମିତିକି କାନଫୁଲରେ ବି ଟିପେଲ ଖାଏଁ ଚନ୍ଦନ। ଗାଉଁଲି ହିସାବରେ ଡେଙ୍ଗା ପାଞ୍ଚ ହାତିଆ ମର୍ଦ। ସାବନା ରଙ୍ଗ ହେଲେ ବି ବଡ଼ ସୌମ୍ୟ ଚେହେରା, ସିଧା ନାକ, ଓସାରିଆ କପାଳ, ସାନ ସାନ ହେଲେ ବି ତୀକ୍ଷ୍ଣ ଆଖି, କବାଟ ପଟା ଭଳିଆ ଚଉଡ଼ା ଛାତି, ଜୁଆଳି ଭଳି ସିଧା ଦୀର୍ଘ କାନ୍ଧ, ଯେମିତି ପର୍ବତ ବୋହିନେବେ ହେଲେ ପେଟ ପଶିଯାଉଥିବ। ଯେତେ ଖାଅ କି ନ ଖାଅ, କାମିକା ପରିଶ୍ରମୀ, ହାତ ଗୋଡ଼ ଟିପ ନ ମାରି ବି କହିଦେବେ କେଡ଼େ ଶକ୍ତ, ମୋଟାମୋଟି ମନେ ହେବ ସୁପୁରୁଷ ହୁଅନ୍ତୁ ପଛେ କି ଗରିବ। ଜମିବାଡ଼ି ନାହିଁ କିଣିକିଆ, ସମ୍ପତ୍ତି ବୋଇଲେ ଖଣ୍ଡେ ବାରି, ତାରି ଭିତରେ ଫସଲ, ଆମ୍ବ ଦୁଇ ତିନି ଗଛ, ସଜନା ଛୁଇଁ, କଦଳୀ ପଣସକୁ ଛାଡ଼ିଦେଲେ ଋତୁବାରି ପନିପରିବା ଉପଜାଇ ହାଟରେ ବିକିଲେ ଘର ଚଳେ, ତେବେ ଆମ୍ବ ମାସରେ ରୋଜଗାର ଭଲ। କେଜାଣି କେଉଁଠୁ ଆସିଥିଲା ସେ ଚାରା, ତାର ମୂଳ ଇତିହାସ ନୁରିଦାସ କହିପାରିବେନି। ବଡ଼ ଜାତିଆ କଲମୀ ଆମ୍ବ, ଠ ଭଳି କୋଲ, ମାଉସିଆ ଟିପରେ ଚିପି ଦେଲା ଭଳି ନାକ ଆଗ ଆଡ଼କୁ, ବଡ଼ ପତଳା ଚୋପା, ଭିତରେ ଘି କୁଆରି ଭଳି ଥଲଥଲ ଚିକଣିଆ ମାଉସିଆ ଆମ୍ବ, ଜମାରୁ ଚେର ନାହିଁ, କାଟି ଖାଇବାକୁ ଭଲ ଲାଗେ, ବାସନାରେ ପେଟଠୁ ତାଳୁ ଯାଏ ଶିରଶିର ମହକି ଯିବ। ହାଟରେ ବଡ଼ କାଟତି, ଆମ୍ବ ସରି ଆସିବା ବେଳକୁ ଦାମ ଚଢ଼ା, ନୁରିଦାସ ଆମ୍ବର ଆକାର ଦେଖି ଦାମ କଷନ୍ତି। ସେଇ ବଗିଚା ଖଣ୍ଡକ ତିନି ପ୍ରାଣୀ କୁଟୁମ୍ବର ଭାତ ଥାଳି, ବାରି ଭିତରେ ସାନ ଗାଡ଼ିଆଟିଏ, ସେଇଥିରେ ଗାଧୁଆ ପାଧୁଆ। ବଗିଚା ପାଇଁ ବର୍ଷକ ବାର ମାସ ତେଣ୍ଡା ବନ୍ଧା ହୋଇଥାଏ, ଖରାଦିନେ ଗଡ଼ିଆରେ ପାଣି ମନକୁ ତାରା ଫୁଟେ। ନୁରିଦାସଙ୍କ ଦେଖାରେ ସେମିତି ଛାଙ୍କୁ ମିନ ଖେଳନ୍ତି, ଗଡ଼ିଶା, କେରାଣ୍ଡି, ଦଣ୍ଡିକିରି, ମାଗୁର, କଉ, ଶେଉଳ, ତୋଡ଼ି, ଏମିତି କେତେ ନାଁ ମାଛମାନଙ୍କର, ହେଲେ ନୁରିଦାସଙ୍କ ପାଇଁ କେଉଁ କାମର ନୁହେଁ। ନୁରିଦାସ ଜାତିରେ ବୈଷମ, ସମ୍ପୂର୍ଣ୍ଣ ପରିବା ଭୋଜି, ମାଛ ମାଂସ ଘରେ ପଶିବା ମନା, ଗାଡ଼ିଆର ମାଛଗୁଡ଼ା ପାଣିକୁ ଆଇଁଷ କରନ୍ତି ବୋଲି ପଡ଼ିଶାଙ୍କୁ ଡାକି ମାଛ ଧରିବାକୁ ଅନୁମତି ଦିଅନ୍ତି, ହେଲେ ବାଡ଼ିର ଲଙ୍କା ମରିଚରେ ହାତ ମରାଇ ଦିଅନ୍ତିନି। ଖରାଦିନଟି ବଡ଼ ନିରାଟିଆ, ବାଇଗଣଗୁଡ଼ା ଗଛରେ ମୁଣ୍ଡି ପାଲଟିଯିବ, ଲଙ୍କା ମରିଚ ସେମିଟି ଯିବ, ଶାଗ ମଞ୍ଜିଆ ପାଲଟିଯିବ, ଜହ୍ନି, କାକୁଡ଼ି, ମକା, ଛଚିନ୍ଦ୍ରା, ଲାଉ, କଖାରୁ ତ ଖରାଦିନରେ ସାତ ସପନ, ଆଉ କାହା ଘରେ ତୁଣ ଶାଗ କଷ୍ଟ ହେଉଥିବ, ହେଲେ ନୁରିଦାସଙ୍କ ଘରେ ଖରାଦିନଟା ଭାତ ବି କଷ୍ଟ, ପରିବା ବିକି ସେ ଚାଉଳ କିଣନ୍ତି, ଖରାଦିନେ କରିବେ କ'ଣ। ନୁରିଦାସଙ୍କର ଆଉ ଗୋଟାଏ ରୋଜଗାରର ପନ୍ଥା ଅଛି, ସେଇଟା ଆଗରୁ ଥିଲା ସଉକ। ତିନି ତିନିଟା ପେଟର ଦାଉ ସମ୍ଭାଳିବା ପାଇଁ ନୁରିଦାସଙ୍କର ସଉକି ପରିଣତ ହୋଇଗଲା ଖୋରାକିରେ। ରୋଜଗାର ମନ୍ଦ ହୁଏନି, ଅଷ୍ଟପ୍ରହରୀ, ଶ୍ରାଦ୍ଧ, ଶୁଦ୍ଧି ମହୋତ୍ସବରେ ମୃଦଙ୍ଗ ବଜାଇ କୀର୍ତ୍ତନ କରି ନୁରିଦାସ ଖରା ଚାରି ମାସ ଚଳେଇ ଦିଅନ୍ତି। କୀର୍ତ୍ତନରୁ ଆଣନ୍ତି ଅରୁଆ ଚାଉଳ, ପାଚିଲା କଦଳୀ, ନଡ଼ିଆ, ଉଖୁଡ଼ା, ଚୁନା, ହୁଡ଼ୁମ, ମିଷ୍ଟାନ୍ନ, ପଇସା, ଲୁଗା ଆଉ ଗାମୁଛା। ନୁରିଦାସଙ୍କୁ କୀର୍ତ୍ତନ କରିବାକୁ ବଡ଼ ଭଲ ଲାଗେ, କେଜାଣି କେତେ କାଳର ଅଭ୍ୟାସ। ସଞ୍ଜବୁଡ଼ଠୁ ନୁରିଦାସ ଦାଣ୍ଡ ବାରଣ୍ଡାରେ ଅନ୍ଧାରଟାରେ ବସି ଆଖି ବୁଜି ମୃଦଙ୍ଗ ଟୁଙ୍ଗୁ ଟୁଙ୍ଗୁ କରୁଥିବେ ତୁଣ ଛୁଙ୍କ ହେବା ଯାଏଁ। ଦିନେ ଦିନେ ନୁରିଦାସଙ୍କ ଘର ଆଡ଼ୁ ଅଧରାତି ଯାଏ ମୃଦଙ୍ଗ ଟୁଙ୍ଗୁ ଟୁଙ୍ଗୁ ଶୁଭୁଥାଏ। ନୁରିଦାସ ସଞ୍ଜ ପହରିଆ ମୃଦଙ୍ଗ ବଜାନ୍ତି ହାଉଲେ ହାଉଲେ ଟୁଙ୍ଗୁ ଟୁଙ୍ଗୁ, ଅଧରାତିଆ ଭୋକିଲା ପଟରେ ମୃଦଙ୍ଗ ବଜାନ୍ତି ଜୋର ଜୋର ଟଙ୍ଗ ଟଙ୍ଗ। ସଂସାରରେ କେତେ ଜାତିର ଭୋକ ଅଛି, ମିଠା, ଖଟା, ରାଗ, ଲୁଣିଆ, ପିତା କଷା ଭଳି ଭଳି କି ଭଳି ସ୍ୱାଦ ପରିକା, ଭିନ୍ନ ଭିନ୍ନ ଭୋକର ଅନୁଭବ ବି ଅଲଗା। ଦେହର ଭୋକ, ପେଟର ଭୋକ, ମନର ଭୋକ, ଆତ୍ମାର ଭୋକ, ଏଇ ଚାରିଟି ହେଉଛି ମୂଳ ଭୋକ। ତା ଦେହରୁ ଆହୁରି କେତେ କେତେ ଭୋକର ଶାଖା ପ୍ରଶାଖା ବାହାରି ଜୀବନଟାକୁ କାବୁ କରେ, ବୁଢ଼ିଆଣୀ ଚାଲ ପରି ଛନ୍ଦି ପକାଏ। ମାୟା ଜୀବଟି ବିଚରା, ଆରେ ସୁଖା, ଖଡ଼ ଖଡ଼ ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ଲଡ଼ବଡ଼ ଲଡ଼ବଡ଼। ନୁରିଦାସଙ୍କର ମୃଦଙ୍ଗ ତାଳ ଛିଡ଼େ ଏଇଠି। ନୁରିଦାସ ଦୁଇଟି ଭୋକକୁ ମାନନ୍ତି, ପେଟର ଭୋକକୁ ଭୋଜନ, ଆତ୍ମାର ଭୋକକୁ କୀର୍ତ୍ତନ। ବାକି ଯେତେ ଭୋକ ତାକୁ ଟାଳିଦେବା ନୁରିଦାସଙ୍କ ପକ୍ଷରେ କିଛି କଷ୍ଟକର କଥା ନୁହେଁ। ପେଟର ଭୋକକୁ କୀର୍ତ୍ତନ ଟାଳିପାରେ ନା, ହେଲେ ଦେହର ଭୋକ, ମନର ଭୋକକୁ ମୃଦଙ୍ଗ ମାଡ଼ରେ ଠେଲିପେଲି ଆତ୍ମାର ଭୋକ ସହ ମିଶେଇ ଦିଅନ୍ତି ନୁରିଦାସ। ତାଙ୍କ ପାଖରେ ଦୁଇଟା ଭୋକ ସତ୍ୟ ହୋଇଯାଏ, ସେ ଭୋକ ମରେ ଭୋଜନ ଆଉ ଭଜନରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୋଷୀ ପେଟରେ କିଛି ଭୋକ ଥାଏ କି ନାହିଁ ଜାଣି ହୁଏ ନା, ଓଢ଼ଣା ତଳେ ସବୁ ଭୋକ ଅଦୃଶ୍ୟ ହୋଇଯାଏ। ନୁରିଦାସଙ୍କୁ ଖାଲି ଦୃଶ୍ୟ ହୁଏ ଶୋଷୀର
ଦୁଇଟା ଚାଲିଲା ପାଦ, କାମିକା ହାତ। ସକାଳୁ ସଞ୍ଜ ଶୋଷି ଚାଲୁଥାଏ, ଖଟୁଥାଏ। ତା ହାତ ଦୁଇଟା ଗୁହାଳ ଗୋବର କରେ, ଘଷିପାରେ, ଘର ଦ୍ୱାର ଲିପେ, ଘରବାରି ଓଡ଼ାଏ, ଜାଳେଣୀ କାଠିକୁଟା ଡାଙ୍ଗଡୁଙ୍ଗା କରେ, ଭାତ ତୁଣ ରାନ୍ଧେ, ବାସନ କୁସନ ମାଜେ। ସବୁ ଖାଲି ପେଟର ଭୋକ ପାଇଁ ନୁହେଁ, ଦେହର ଭୋକ, ମନର ଭୋକ ତା ପାଦ ତଳେ ଗୋବର ସଙ୍ଗେ ଦଳି ଚକଟି ହୋଇଯାଏ। ଲିପା ପୋଛା ମାଟି ଗୋବର କନାରେ ମାଟିରେ ମିଶିଯାଏ, ଡାଙ୍ଗଡୁଙ୍ଗି ସାଙ୍ଗରେ ଚୁଲିରେ ଜଳି ପାଉଁଶ ହୋଇଯାଏ। ତାର ଆତ୍ମାର ଭୋକ ନୁରି ଦାସଙ୍କ କୀର୍ତ୍ତନ ସାଥିରେ ମୃଦଙ୍ଗ ତାଳରେ ବୋଧ ଦେଇଥିବ କି ନାହିଁ କିଏ ଜାଣେ। ଯୁବାକାଳେ ଶୋଷୀର ପାଦ ଦୁଇଟା ଧୋବଲା ଇଣ୍ଡୁରି ପିଠାବଳି ଥିଲା, ପତଳା। ବୟସ ବଢ଼ିବାରୁ ବାତ ଜ୍ୱରରେ ଚିତଉ ପିଠା ପରି ଫୁଲ୍କି ଉଠିଲା ମଝିରୁ। ପାଦ ଉପରେ କଳା ମନ୍ଦାଏ ଚିତାକୁଟା ଫୁଲ। ଶୋଷୀର ହାତ ଦୁଇଟା ବଡ଼ ଛଚିନ୍ଦ୍ରାର ମଝି ଅଂଶ ପରି ନିଟୋଳ ସରୁ କୋମଳ। ହାତ ପାପୁଲି ଦୁଇଟି ଛୁଞ୍ଚି ପତର ଭଳି ପତଳା ନକନକ। ୟା ବାଦେ ଶୋଷୀର ଚେହେରା ନୁରି ଦାସଙ୍କୁ ଅଗୋଚର। ବେଳେବେଳେ ଭାତ ବାଢ଼ିଲା ବେଳେ ଶୋଷୀର ମୁକୁଳା ବାହୁ ଦିଶିଯାଏ, ଖାଲି ଚିତାକୁଟା କୋଟିକମ କଳା ନୀଳ ଚିତ୍ର। ଓଢ଼ଣ ତଳୁ ଦିଶେ ଓଲଟ କନିଅର ପାଖୁଡ଼ା ପରି ଫାଳେ ନାକ, ଚିପିହାଇ ସୁନାର ନୋଳିଟିଏ ଜକ୍ ଜକ୍ ଦିଶେ, ନାକ ଦିଶେ ନାହିଁ। ଏତେ କାଳ ଚଳପ୍ରଚଳ ଭିତରେ ନୁରି ଦାସ ଘରେ ଥିଲାବେଳେ ଶୋଷୀର ଦେହ ମୁଣ୍ଡରୁ ଲୁଗା ଖସିଯିବାର କେବେ ଦେଖିନାହାନ୍ତି। ଯଦି ବା ଖସିଛି, ନୁରି ଦାସଙ୍କ ଦୃଷ୍ଟି ଖସଡ଼ି ଯିବାର କେହି ଦେଖିନି। ଦୁହେଁ ଏକୁ ଆରେକ ବଳି ସଂଯତ, ସମ୍ଭ୍ରାନ୍ତ। ସମାଜର ନୀତି ନିୟମ ମୂଲ୍ୟବୋଧକୁ ଜାବୁଡ଼ି ଧରିବାରେ ଯେମିତି ଗୋଟାଏ ରୀତିମତ ତପସ୍ୟା। ଶୋଷୀଠୁ ଦୁଇ ବର୍ଷ ସାନ ତା ଭଉଣୀ ଶଶୀ ଯଦି ପୁଅ ଜନ୍ମ କରି ତା ଶାଶୁଘରେ ପ୍ରସୂତି ଯନ୍ତ୍ରଣାରେ ଆଖି ବୁଜିଥାନ୍ତା, ତେବେ ଶୋଷୀକୁ ସାରା ଜୀବନ ଓଢ଼ଣା ଓହାଡ଼ରେ ମୁହଁ ଛପା ଦେଇ ରୁନ୍ଧିଲା ଜୀବନ କାଟିବାକୁ ପଡ଼ିନଥାନ୍ତା। ମାତ୍ର ଶଶୀ ପୋଖତି ହେଲା ନିଜ ବାପ ଘରେ, କାରଣ ଶଶୀର ଶାଶୁଘର ନାହିଁ। ଶଶୀର ସ୍ୱାମୀ ନୁରି ଦାସ ପହିଲେ ପାଞ୍ଚ ଭାଇଙ୍କ ଭିତରୁ ପୁଅ ହୋଇ ଆସିଥିଲେ ନିସନ୍ତାନ ମାମୁଁ ଘରକୁ। ପୁଅ ହୋଇ ଆସିବା ପରେ ମାଇଁ ଲାଗ ଲାଗ ତିନି ପୁଅର ମା ହେଲେ। ନୁରି ଦାସ ହେଲା ପୋଷା ପୁଅ, ଗୁଞ୍ଜାରୁଅ। ଏଇଟା କୁଆଡ଼େ ଯାଆନ୍ତା କି, ହତାଧର ଭାବ। ହେଲେ ନୁରି ଦାସ ଯିବେ କୁଆଡ଼େ, ତାଙ୍କ ନିଜ ପୈତୃକ ସମ୍ପତ୍ତି ସେମିତି କିଛି ନାହିଁ ବୋଲି ମାମୁଁ ଘରକୁ ପୁଅ କରି ପଠାଇଦେଲେ, ମାମୁଙ୍କ ସମ୍ପତ୍ତି ପାଇବେ ବୋଲି। ତାଙ୍କ ଚାରି ଭାଇ ବାପାଙ୍କ ଅନ୍ତେ ସମ୍ପତ୍ତି ଚାରିଭାଗ କରି ଯାଇତାହିଁ ଚଳୁଛନ୍ତି। ନୁରି ଦାସ ଯୁବକ ହେଲେଣି, କେଉଁ ମୁହଁରେ ଲେଉଟି ଯାଇ ଭାଇମାନଙ୍କ ଭାତରେ ଭାଗ ବସାଇବେ। ତାଙ୍କର କ'ଣ ମାନ ଅଭିମାନ ବୋଲି କିଛି ନାହିଁ। ସେତିକିବେଳେ ଶୋଷୀର ବାପା ଶୋଷୀ ପାଇଁ ଘର ଜ୍ୱାଇଁ ଖୋଜୁଥିଲେ। ଶୋଷୀ ସେତେବେଳକୁ ବାଳୁତ ବିଧବା ହୋଇ ଘରେ ଥିଲା, କୁଳ ରକ୍ଷା କରିବାକୁ ଭାଇ ବକଟେ ନାହିଁ। ଶୋଷୀ ତ ତିନି ପାଞ୍ଜିରେ ଯାଇଥିଲା, ଶଶୀର ଅଣ୍ଡିରି ପୁଅ ବକଟେ ହେଲେ ଅଜା ପିଣ୍ଡରେ ପାଣି ଦେବ। ନୁରି ଦାସ ମାମୁଁ ଘର ଛାଡ଼ି ଶ୍ୱଶୁର ଘରକୁ ଆସିଲେ ଘର ଜ୍ୱାଇଁ ହୋଇ ମାମୁଁ ଏମିତି ସୁଯୋଗଟିଏ ଖୋଜୁଥିଲେ, ନହେଲେ ପୁଅମାନଙ୍କ ସଙ୍ଗେ ସମ୍ପତ୍ତିରେ ଭାଗ ବସାଇଥାନ୍ତା। ସବୁ ଠିକ୍ଠାକ୍ ଚାଲିଥିଲା, ଶଶୀ ପହିଲି ପ୍ରସବ କରି ମଲା ଯାଏ। ନାତି ମୁହଁ ଦେଖି ଶୋଷୀର ବାପା ବି ଆଖି ବୁଝିଲେ, ଫୁଲ ନାଡ଼ କରି ସତ୍ୟାକୁ କୋଳକୁ ଟେକି ଦେଇଥିଲା ରାଣ୍ଡ ମାଉସୀ ଶଶୀ। ହେଲେ ଘରେ ରହିଲେ 29 ବର୍ଷର ଯୁବକ ନୁରି ଦାସ, ମା ଛେଉଣ୍ଡ ପୁଅ ସତିଆ, ଆଉ 18 ବର୍ଷର ବାଳୁତ ବିଧବା ଶୋଷୀ। ନୁରି ଦାସ ଆଉ ଥରେ ବିବାହ କରି ଯାଇଥାନ୍ତେ ଯଦି ଶ୍ୱଶୁର ଘରେ ଘର ଜ୍ୱାଇଁ ହୋଇ ପଶିନଥାନ୍ତେ, କି ଶୋଷୀ ଯଦି ତାଙ୍କର ଦେଢ଼ ଶାଶୁ ନ ହୋଇ ଶାଳୀ ହୋଇଥାନ୍ତା। ଶଶୀଠୁ ଶୋଷୀ ମାତ୍ର 2 ବର୍ଷ ବଡ଼, ନୁରି ଦାସଙ୍କ ଠାରୁ 11 ବର୍ଷ ସାନ। ସେ ନୁରି ଦାସଙ୍କ ଶାଳୀ ବି ହୋଇପାରିଥାନ୍ତା, ମାତ୍ର ହୋଇନି। ସେ ହୋଇଛି ନୁରି ଦାସଙ୍କ ଦେଢ଼ ଶାଶୁ। ଦେଢ଼ ଶାଶୁ ଭଉଣୀ ଜ୍ୱାଇଁ ସମ୍ପର୍କ ଗଙ୍ଗା ଜଳ ଭଳି ପବିତ୍ର, ଛୁଆଁ ଛୁଇଁ ଚାହା ଚାହିଁ କଡ଼ା ନିଷେଧ, ଥଟା ତାମସାର ପ୍ରଶ୍ନ ତ ନାହିଁ। ଭାବ ବଢ଼େଇବାର ସୁଯୋଗ ଥିଲେ ବି ନିୟମ ନାହିଁ, ନର୍କ ଭୋଗ। ସାନ ଭଉଣୀ ଶଶୀର ମରଣ ପରେ ଶୋଷୀ ପଡ଼ୋଶୀ ଖୁଡ଼ିଙ୍କ ମାଧ୍ୟମରେ ଭଉଣୀ ଜ୍ୱାଇଁଙ୍କୁ ଜଣାଇ ଦେଇଥିଲା, ଜ୍ୱାଇଁଙ୍କର ଯଦି ଇଚ୍ଛା ସେ ନିଜ ଘରକୁ ଫେରିଯାଇ ବାହାସାହ ହୁଅନ୍ତୁ, ଘର ସଂସାର କରନ୍ତୁ। ତାଙ୍କ ବୟସର ପୁରୁଷ ପୁଅ ସ୍ତ୍ରୀ ମଲା ବୋଲି ଏକଲା ରହିବା ସମାଜର ନିୟମ ନୁହେଁ। ତେବେ ସତ୍ୟା ରହିବ ଏଇଠି ତା ମାଉସୀ ପାଖରେ, ଏଇ କୂଳରେ ସେ ପିଣ୍ଡ ପାଣି ଦେବ, ସାବତ ମାଆର ଛାଇ ତାଠି ପଡ଼ିବନି। ନୁରି ଦାସଙ୍କର ଇଚ୍ଛା ହେଲେ ସେ ଯେଉଁଦିନ ମନ ହେବ ପୁଅକୁ ଦେଖିଯିବେ, ମାତ୍ର ପୁଅକୁ ଏଠୁ ନେଇଯିବା କଥା ମୁହଁରେ ଧରିବେନି। ଶଶୀର ସ୍ମୃତିକୁ ଗଳାମାଳ କରି ଅବଶିଷ୍ଟ ଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିବା ନୁରି ଦାସଙ୍କର ଆଦୌ ଉଦ୍ଦେଶ୍ୟ ନଥିଲା। ମାତ୍ର ପରିସ୍ଥିତି ଏପରି ହେଲା ଯେ ସେ ନା ଏକୁଳର ହେଲେ ନା ସେକୁଳର। ମାମୁଁ ଘରକୁ ଫେରିଯାଇ
मामू पुओ भाई मानंक संपत्ति रु भाग मागिबे मागिले बा दउची के ता छडा तांकर कोन मान सम्मान बोली किछि नाही एमति बारद्वार हेउथिबे ता छडा सोसी मान्य रे देढ़ सासु हेले भी वयस रे 10 वर्ष सानो असहाय बाल्य विधवा सत्याटा बाळुत पिला आहुरी असहाय तेणु आउ थरे घर संसार बांधिबा आशारे दुईटा असहाय जीवंकु छाड़ी दे चली जीवाटा मनुष्य पणिया नुहे नुरीदास जवाब देथिले ससुर घर संपत्ति रे मोर लोभ नाही पुअरे लोभ द्वितीय विवाह कथा आउ ए घरे जेमती न उठे बुझी खबरदार सेई दिन संजबळकु नुरीदास तांक मृदंग टिपकु कांथ कंटारु काढिले ससुर घरकु आसला बेले से एई मृदंग खंडिक धरि आसिथिले मामू घरे थिला बेले मामूंक संगे मिसी मठरे नदिया कीर्तन करथिले ससुर घरे बहु दिन धरि मृदंगरे हात बाजिनी मृदंग ही आज तांकर एकमात्र संपत्ति अंतरंग सहचर सेदिन से निर्धुम मृदंग पिटिथिले राति अध जाए तापर ठरु प्रति संजरे घंटा दि घंटा मृदंग पिटी नाम कीर्तन करंती बहु कालर अभ्यास ससुर स्वामी होई दि बरस हेब ए घरकु आसीबा परठु केमिति भूली जाइथिले के जानी बाघ न देखिले बिलई देख माँ न देखिले माउसी देख सत्या बाघ देखिनी बिलई देखिछि माँ को देखिनी माउसी को देखिछि सत्या अबिका मन कले बाघ देखि पारिबो जंगल रे नइले सर्कस रे मात्र माँ को आउसी देखि पारिबो नाही कारण माँ से परे रे सत्या बाघर छवि देखिछि हेले निज मार छवि देखिनी सभी कहंती सत्या माउसी ताकु माठु बळी गंठी धन करछि हेले सत्या जेतेबेळे मार स्नेह देखिनी कि जानिनी से केमिति तुलना करिबो ता माउसी स्नेह माठू अधिक बोली सत्या के जाने कहें कि हेतु हेबा दिन ठू अबागिया आंठुआ बगुलिया आ कंचा मिछुआ होइगला सत्यार ता बापा उपर भारी राग कारण ता बापा ताकु रागरे माखिया डाकिले डाकिला पछके किंतु गेल्हारे भी डाके माखिया सत्या रागिले ता बापा को कहे तू माई पखिया एटा सत्यार निजर नुहे साई पड़सारे नुरीदास को कहती माई पखिया नचे 13-14 वर्षर झील जोठी पोखती होती 16 वर्षर शशी किया प्रसव बेदन मरी था नुरीदास जातक स्त्री घरे रिष्ट अच्छी से कथा बहु ज्योतिष सत्या माँ शशी मरवापुर नुरीदास जातक सधिकी कही शशी बाप घर नुरीदास शशुर घर हेले कही कहे ना शोशीर घर सभी कहते नुरीदास घर नुरीदास घरटा इंग्रेज अमल प्रतिष्ठित एक सुख्यात ग्राम हाईस्कल कांथ को लगी कहले चले घरे शाग पखाड़ खाई स्कूल पड़िया कूली पकेबा कथा नुरीदास भाविते माखिया सत्या हाईस्कल मैट्रिक पास कर शिक्षित गणा हेब सरकारी चाकरी खंडे कर पेट पोषिब गछर आंब अष्टप्रहरी उखुड़ा उपरे निर्भर कर गंडे खाई दंडे चीबनी मात्र सत्या हेला पाठ चोर श्रोता बंधु एठी रखुचु प्रतिभा राय गल्प मुख्यर प्रथम भाग एही गल्पर द्वितीय भाग सुनी परिबे आपण माने परवर्ती वीडियो रे आपण जदि हमर चैनल रे नुआ तेबे एहाकु सब्सक्राइब करबा को भूलिबे नाही हां ओडिया साहित्य को भलो पाउथिबा प्रत्येक लोक श्रुति साहित्य र प्रचार प्रसार लागि बंधु मानक भितरे एहाकु शेयर करंतु अनुरोध नमस्कार।